ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ଆପ୍ ବିଷୟରେ କହିବାକୁ ଯାଉଛି, ଯାହାର ନାମ ହେଲା ଦ କାରିଗର ଆପ୍। ଏହି ଆପ୍ ଦ୍ୱାରା ଆପଣ ଘରେ ବସି ହୋମ୍ ଆପ୍ଲାଏନ୍ସର ରିପେୟାରିଂ କରିପାରିବେ। ଆପଣ ଯଦି ନୂଆ ସୋଲାର ପ୍ୟାନେଲ ଲଗାଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଏକ୍ଜିଷ୍ଟିଂ ସୋଲାର ପ୍ୟାନେଲର ସର୍ଭିସିଂ କିମ୍ବା ରିପେୟାରିଂ କରିବାକୁ ଚାହୁଁଛନ୍ତି, ପୁରୁଣା ଘରର ରିନୋଭେସନ ହେଉ କିମ୍ବା ନୂଆ ଘର ପାଇଁ ଟାଉନ୍ ପ୍ଲାନିଂ ହେଉ, ଘରର 3D ମ୍ୟାପ୍, ଇଣ୍ଟେରିୟର ଆଣ୍ଡ ଏକ୍ସଟେରିୟର ଡିଜାଇନ୍ର ସୁବିଧା ମଧ୍ୟ ଏହି ଆପ୍ ଦ୍ୱାରା ଆପଣ ପାଇପାରିବେ। ନିଜ ଘର କିମ୍ବା ଅଫିସର ସାନିଟାଇଜେସନ କରିବାକୁ ଚାହୁଁଥିଲେ ମଧ୍ୟ ଏହାର ସୁବିଧା ଏହି ଆପ୍ରେ ରହିଛି। ସୋ ଆମ ଡେସ୍କ୍ରିପ୍ସନରେ ଏହି ଆପ୍ର ପ୍ଲେ ଷ୍ଟୋର ଲିଙ୍କ ମୁଁ ଦେଇଦେଇଛି, ଆପଣ ସେଠାକୁ ଯାଇ ଏହି ଆପ୍କୁ ଡାଉନଲୋଡ଼ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ଚ୍ୟାନେଲ ଏକ୍ସପ୍ଲୋରିଂ ଓଡ଼ିଶା। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛେ ବରଗଡ଼ ଡିଷ୍ଟ୍ରିକ୍ଟ, ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଅଛି। ୱାଟରଫଲ୍ ତା ସାଙ୍ଗରେ ବି ଗୁମ୍ଫା ଅଛି ସେଠି, ତ ବାର ବଖରା ଗୁମ୍ଫା ଆଉ ୱାଟରଫଲ୍ କହନ୍ତି ଯେଉଁ ସେ ଜାଗାଟା ନା, ତ ବହୁତ ବଢ଼ିଆ ଜାଗା, ଚାଲୁନ୍ ଯିବା। ଆଉ କେମିତି ଲାଗୁଛି କ'ଣ ଲାଗୁଛି ମୁଁ ଆପଣଙ୍କୁ ବାଟରେ ଅପଡ଼େଟ୍ କରିବି କ'ଣ ଅଛି। ସୋ ଆମ ସାଙ୍ଗରେ ଚାଲନ୍ତୁ ଦେଖି ଆସିବା ବାର ବଖରା ଗୁମ୍ଫା ଆଉ ୱାଟରଫଲ୍, ତ ଚାଲନ୍ତୁ। ସୋ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଛନ୍ତି ଆଉ ଏ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ନିହାତି ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଓ ସବସ୍କ୍ରାଇବ୍ କଲାବେଳେ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାହାଡ଼ ଚଢ଼ିକି ଆସୁଛୁ ବାର ବଖରା ୱାଟରଫଲ୍ ଆଉ କେଭ୍ ପାଖକୁ। ଆଉ ତାହେଲେ ଦେଖୁଛନ୍ତି ଖରା ବି ବହୁତ ହେଉଛି, ଆଉ ଏଇ ଜାଗାରେ ଯଦି ଆପଣ ଆସୁଛନ୍ତି ତ ପାଣି ସାଙ୍ଗରେ ଧରିକି ଆସିଥିବେ ନିହାତି। ଆଉ ଏଠି ତ ପୁରା ଶୂନଶାନ ଅଛି, ବର୍ତ୍ତମାନ ଲକଡାଉନ୍ ବି ଚାଲିଛି, ତ ଟୁରିଷ୍ଟମାନେ ବି କେହି ବର୍ତ୍ତମାନ ଆସିନାହାନ୍ତି। ଆମେ ଯାହା ଶୁଣିବାକୁ ମିଳୁଛୁ କି ଆମେ ଯେଉଁ ଅକ୍ଟୋବରରୁ ଆପଣଙ୍କର ଯେଉଁ ଟୁରିଷ୍ଟ ସ୍ପଟ୍ ସବୁ ତାହା ଖୋଲିବାକୁ ଓଡ଼ିଶା ଟୁରିଜିମ୍ ପ୍ଲାନ୍ ରଖିଛି, ତ ନିଶ୍ଚିତ ରୂପେ ଯଦି ଆପଣ ଆସୁଛନ୍ତି ତ ଆଗରୁ ପ୍ଲାନ୍ କରୁଥିବେ, କାରଣ ସେତେବେଳକୁ ଶୀତ ବି ଟିକିଏ ପଡ଼ି ଆସିଥିବ, କିନ୍ତୁ ଏଇ ଯେଉଁ ପୁରା ଖୋଲା ଅଛି ଜାଗା ଅଛି ସେଠି ଖରା ବି ଟିକିଏ ରହୁଥିବ। ତେଣୁ ଯଦି ଆସୁଛନ୍ତି ତାହେଲେ ସାଙ୍ଗରେ ଆପଣ ୱାଟର୍ ଧରିକି ଆସନ୍ତୁ ସାଙ୍ଗରେ, ଆଉ ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ। ଆଉ ଏଇ ଯେଉଁ ପାହାଡ଼ ମୋ ପଛରେ ଦେଖୁଛନ୍ତି ତାକୁ ଚଢ଼ିକି କ୍ରସ୍ କରିକି ଆଉ କିଛି ବାଟ ଗଲା ପରେ ରହିଛି ୱାଟରଫଲ୍, ଚାଲନ୍ତୁ ଯିବା ସେଠିକି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଜଙ୍ଗଲ ଭିତର ରାସ୍ତା ଦେଇ ଯିବାକୁ ପଡ଼ୁଛି, ତ କେଭ୍ ପାଖକୁ ରାସ୍ତାଟା ଯାଉଛି। ତ ଆମେ ବାର ବଖରା ପାଖାପାଖି ପହଞ୍ଚି ଯାଇଛୁ ଏବେ। ପହଞ୍ଚିଗଲେ ଭୁଲ ରାସ୍ତାରେ ଆଇଛେ। ଆପଣମାନେ ଦେଖିପାରୁଥିବେ ଭିୟୁ, ଆଉ ଟିକେ ଉପରକୁ ଯିବା। ୱାଓ, ବ୍ୟୁଟିଫୁଲ। Woo!
ସୋ ଫ୍ରେଣ୍ଡସ୍, ମୋ ପଛରେ ଆପଣ ଯେଉଁ ଦେଖୁଛନ୍ତି ସେ ହେଉଛି ବାରବଖରା କେଭ୍ ଆଣ୍ଡ ୱାଟରଫଲ୍। ତୋ ଏଠି ଛୋଟ ଗୁମ୍ଫା ଟାଇପ୍ର ଅଛି, ଗୁମ୍ଫା ତ ମୁଁ କହିପାରିବିନି, କିନ୍ତୁ ପଥର ଯେଉଁ ବହୁତ ବଡ଼ ପଥର ଗୋଟେ ଅଛି ଆଉ ସେଇ ଟାଇପ୍ରେ ଆପଣ ଦେଖିପାରିବେ ମୋ ପଛରେ। ଆଉ ତା ପଛରେ ରହିଛି ୱାଟରଫଲ୍, ୱାଟରଫଲ୍ ଯେଉଁକି ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଯଦି ଆସିବେ ତାହେଲେ ଜାଣିପାରନ୍ତି, କିନ୍ତୁ ଆସିବା ପାଇଁ ଆପଣଙ୍କୁ ଟିକେ ପାହାଡ଼ ଚଢ଼ିକି ଆସିବାକୁ ପଡ଼ିବ, ଟ୍ରେକିଂ କରିକି ଆସିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ୱାଟରଫଲ୍। ତ ବହୁତ ହି ସୁନ୍ଦର ଏହାର ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ ମୋ ପଛରେ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି, ଆଉ ଥରେ ଆସନ୍ତୁ ବୁଲିବାକୁ। ଆଉ ଏଇ ଯେଉଁ ୱାଟରଫଲ୍ ରହିଛି ଏଇଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି, ବରଗଡ଼ର ଯେଉଁ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ସେଥିରେ ରହିଛି। ଆଉ ବରଗଡ଼ ଡିଷ୍ଟ୍ରିକ୍ଟରୁ ଏହାର ଡିଷ୍ଟାନ୍ସ ଆରାଉଣ୍ଡ 50-55 କିଲୋମିଟର ଭିତରେ ରହିଛି। ଆପଣମାନେ ଗୁଗୁଲ୍ ମ୍ୟାପ୍ସରେ ସର୍ଚ୍ଚ କରିକି ଆସିପାରିବେ, କାରଣ ଆମେ ସେମିତି ଆସିଛୁ। ଆଉ ଆସିଲା ପରେ ଆପଣମାନଙ୍କର ମତାମତ କେମିତି ରହିଛି ଏ ଜାଗା ବିଷୟରେ ନିଶ୍ଚିତ ରୂପେ ଜଣାନ୍ତୁ। ବର୍ତ୍ତମାନ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ଆପଣ ୱାଟରଫଲ୍ ଦେଖୁଛନ୍ତି ବର୍ତ୍ତମାନ ପାଣି ଟିକେ କମ୍ ଲାଗୁଛି। ଆପଣ ଯଦି ମନସୁନ୍ ସିଜନ୍ରେ ଆସୁଛନ୍ତି ତାହେଲେ ପାଣି ଆପଣ ସଫିସିଏଣ୍ଟ ପାଇବେ, ଆହୁରି ବଢ଼ିଆ ଲାଗିବ, ୱାଟରଫଲ୍ ଭରପୁର ଲାଗିବ ପୁରା। ଆଉ ତା ପଛ ତା ତଳେ ବି ଯେଉଁ ରହିଛି ବହୁତ ସୁନ୍ଦର ଲାଗୁଛି ତା ସିନ୍ ସବୁ। ନିଶ୍ଚିତ ରୂପେ ଆସନ୍ତୁ, ଆଉ ଆପଣଙ୍କର ମତାମତ କ'ଣ ରହିଛି ଏ ଜାଗା ବିଷୟରେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ବି କରନ୍ତୁ, ଆଉ ଚାଲନ୍ତୁ ବାହାରର ଯେଉଁ ସିନ୍ ଅଛି ତା ବି ଦେଖେଇବା ଆପଣଙ୍କୁ, ଚାଲନ୍ତୁ ଦେଖିବା।